ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଜନନୀ ଓଡ଼ିଶା ଟିଭିକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଆମ ଜନନୀ ଓଡ଼ିଶା ଟିଭି ଜାଭିୟର ସ୍କୋୟାର, ଜୟଦେବ ବିହାର ଜାଭିୟର ସ୍କୋୟାର ଠାରେ। ଆପଣମାନେ ଦେଖିପାରୁଥିବେ, ଗତ 15 ତାରିଖରେ ଆମର ଯେଉଁ ବୀର ଯବାନ ମାନେ ଚୀନ ଆଉ ଭାରତ ସୀମାରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ଯୁଦ୍ଧରେ ସେମାନେ ପ୍ରାଣ ବଳିଦାନ ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜାଭିୟର ସ୍କୋୟାରରେ ଗୋଟେ ରାଲିର ଆୟୋଜନ ହେଇଛି। ଆପଣମାନେ ଦେଖିପାରୁଛନ୍ତି। ଯାହା ହଉ, ଗୋଟେ ମହତ୍ ପଦକ୍ଷେପ ସେମାନଙ୍କ ତରଫରୁ ନେଇଛନ୍ତି। ଚାଲନ୍ତୁ, ସେମାନଙ୍କର କର୍ମକର୍ତ୍ତାଙ୍କ ମୁହଁରୁ ପଚାରି ବୁଝିବା, ସେମାନେ ଏଇ ରାଲି ଯେଉଁ କରିଛନ୍ତି, ସେମାନେ ବୀର ଯବାନମାନଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି। ତାଙ୍କ ମୁହଁରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୋ ପାଖରେ ଅଛନ୍ତି ଚିତ୍ତରଞ୍ଜନ ସାହୁ, ଯିଏକି ତାଙ୍କ ଏଇ ସଭାଟିକୁ ସେ ଆୟୋଜନ କରିଛନ୍ତି। ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ସେଇ ଯବାନମାନଙ୍କ ପାଇଁ, ଦେଶ ପାଇଁ। ଯାହା ହଉ, ଆମ ଦେଶରେ ବର୍ତ୍ତମାନ ଚାଇନିଜ୍ର ପ୍ରଡ଼କ୍ଟକୁ କେମିତି ବ୍ୟବହାର ନ କରିବା ପାଇଁ, ସେଥିପାଇଁ ଗୋଟେ ସେମାନେ ଆହ୍ୱାନ ଦେଉଛନ୍ତି। ତାଙ୍କର ସେଇ ମହତ୍ ପଦକ୍ଷେପ, ତାଙ୍କ ମୁହଁରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଧନ୍ୟବାଦ ଚିତ୍ତରଞ୍ଜନ ବାବୁ। ଆପଣ ଏଇ ଯେଉଁ ଶହୀଦମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବା ସେଇ ଶହୀଦର ପରିବାରଙ୍କୁ ବା ସେଇ ଶହୀଦ ଯବାନମାନଙ୍କ ପାଇଁ ଆପଣଙ୍କର କ'ଣ ମତ, ଯେଉଁଟାକି ଆପଣ ଆମ ଜନନୀ ଓଡ଼ିଶା ଟିଭିକୁ କହିବେ ବା ସେଇ ଶହୀଦର ପରିବାରକୁ ଆପଣ ତାଙ୍କ ପାଇଁ ମତ ରଖିବେ? ଦେଖନ୍ତୁ, 15 ତାରିଖରେ ଯେଉଁ ପରିକା ଏଲ୍ଏସିରେ ଯେଉଁ ଇଏଟି ହେଲା ଆମର, ସେଇଥିରେ 20 ଯବାନ ଆମର ଶହୀଦ ହେଇଥିଲେ। ତେଣୁକରି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଆମେ କିଛି ଆୟୋଜନ କରୁଛୁ। ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାପରେ ଆମେ କିଛି ଆହ୍ୱାନ ଦେଇଛୁ ଯେ ଭାରତବାସୀମାନଙ୍କ ପାଇଁ ଯେ ଚାଇନିଜ୍ ପ୍ରଡ଼କ୍ଟଟା ଆମର ବୟକଟ୍ କରିବା ପାଇଁ। ସେଥିପାଇଁ ଆମେ ଗୋଟେ ଏଇଟା ଛୋଟ ଆକାରରେ ଆୟୋଜନ କରିଛୁ। ଚୀନ ଆଉ ଭାରତ ଭିତରେ ଯେଉଁ ଯୁଦ୍ଧ ଚାଲିଛି ବା ଯେଉଁ ଯବାନ ମାନେ ବର୍ତ୍ତମାନ ମଧ୍ୟ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ବି ସେମାନେ ଆମ ପ୍ରତି ଯୁଦ୍ଧ ଅଭିମୁଖୀ ହେଇକି ଯୁଦ୍ଧ ଘୋଷଣା କରୁଛନ୍ତି। ଏବେ ବି ଯୁଦ୍ଧ ଚାଲି ରହୁଛି। ତ ଏଇ ଯେଉଁ ଶହୀଦ ପରିବାରକୁ ଆପଣ କ'ଣ କହିବେ? ଦେଶବାସୀଙ୍କୁ କ'ଣ କହିବେ? ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ ଇଏ ହେଇଥିଲା, ସେତିକିବେଳେ ଚାଇନାର ଯେଉଁ ଏଇଭଳି ପଦକ୍ଷେପ, ସୀମାରେ ରହିକି ଯେଉଁ ଶହୀଦମାନଙ୍କୁ, ବୀରମାନେ ଶହୀଦ ହେଇଗଲେ, ସେଥିପାଇଁ ଆମର ଭାରତର 20 ଜଣ ଯବାନ ମରିଗଲେ। ଗତ 15 ତାରିଖ ରାତିରେ ସେମାନେ ମିଳିତ ମାନେ ଉଦ୍ୟମ କରି ଶହୀଦ କରିଦେଲେ। ସେଇଟା ବହୁତ ଦୁଃଖିତ କଥା। ଯେହେତୁ ଆମର ଓଡ଼ିଆ ଭାଇମାନେ ବି 2 ଜଣ ମରିଛନ୍ତି ଆଉ ତାଙ୍କ ପରିବାରକୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଆଶା କରୁଛୁ ଯେ ତାଙ୍କ ଆତ୍ମା ସଦ୍ଗତି ହେବ। ଧନ୍ୟବାଦ। ଠିକ୍ ଅଛି, ଆଉ ଜଣେ ସାର୍ ମୋ ପାଖରେ ଅଛନ୍ତି। ସେ ବର୍ତ୍ତମାନ ଚାଇନିଜ୍ ପ୍ରଡ଼କ୍ଟକୁ କେମିତି ଆମେ ବିରୋଧ କରିବା, ଚାଇନିଜ୍ ଉତ୍ପାଦନ ଆମେ ବ୍ୟବହାର ନ କରିବା, ସେଥିପାଇଁ ସେ ଆହ୍ୱାନ ଦେଉଛନ୍ତି। ତ ସାର୍ଙ୍କ ମୁହଁରୁ ଆମେ ଶୁଣିବା। ସାର୍, ଆପଣ ଭଲ ନାଁ ଟିକେ କହିବେ, ପରିଚୟ ଦେବେ। ଧନ୍ୟବାଦ ସାର୍। ଆପଣ ସେଇ ଶହୀଦ ପରିବାରକୁ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁମାନେ କି ଆମ ଦେଶ ମାତୃକା ପାଇଁ ନିଜ ଜୀବନକୁ ପ୍ରାଣ ବଳି ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଘରେ ଶାନ୍ତିରେ ଶୋଇପାରୁଛନ୍ତି, ସେଇ ବୀର ଯବାନମାନଙ୍କ ପାଇଁ ଆପଣ କ'ଣ କହିବେ ବିପଦ, ଯେଉଁଟାକି ତାଙ୍କ ପାଇଁ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହେବ ଆପଣଙ୍କ ତରଫରୁ? ଆପଣ କ'ଣ ପ୍ରତିକ୍ରିୟା ରଖିବେ? ମୁଁ ପ୍ରତିକ୍ରିୟା ରଖୁଛି ଯେ ଆମ ଯବାନ ଯେଉଁମାନେ ମରିଛନ୍ତି, ଆମ ପାଇଁ ମରିଛନ୍ତି। ସେ କାହା ପାଇଁ ମରିନାହାନ୍ତି, ସେ ଆମ ମାନଙ୍କ ପାଇଁ ମରିଛନ୍ତି। ତ ଆମେ ଚାହିଁବା ଯେ ଚାଇନା ବି ୟୁଜ୍ କରିବା। ଚାଇନା ଯଦି ନ ୟୁଜ୍ କରିବା, ସେ ଆମ ଇଣ୍ଡିଆକୁ ଆଟାକ୍ କରିପାରିବ। ତ ଆମେ ଚାହିଁବା, ଆମେ ଯଦି ଚାଇନା ୟୁଜ୍ ମୋବାଇଲ ୟୁଜ୍ କରୁଛେ ୟା ଟିଭି ୟୁଜ୍ କରୁଛେ, ଯେଉଁଥିରେ ଚାଇନା ଲେଖା, ମେଡ୍ ଇନ୍ ଚାଇନା, ତାକୁ ଆମେ ବହିଷ୍କାର କରିବା। ଆଉ କେବଳ ୟୁଜ୍ କରିବା ଇଣ୍ଡିଆ ପ୍ରଡ଼କ୍ଟ ୟୁଜ୍ କରିବା, ଟ୍ରାଏ କରିବା ଆମେ ଇଣ୍ଡିଆକୁ ଏମିତି ଗ୍ରୋଥ୍ କରିବା, କାରଣ ଚାଇନା ଯୋଗୁଁ ସେ ଧନ୍ୟବାଦ, ଧନ୍ୟବାଦ ସାର୍। ଯାହା ହଉ, ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ବଡ଼ ମହତ ପଦକ୍ଷେପ ସେମାନେ ନେଇଛନ୍ତି। ତାଙ୍କର ଚିତ୍ତରଞ୍ଜନ ବାବୁଙ୍କୁ ଆମ ଜନନୀ ଓଡ଼ିଶା ଟିମ୍ ତରଫରୁ, ମୋ ତରଫରୁ ଏବଂ ଆମ ଏଡ଼ିଟରଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେଇ ବୀର ଯବାନମାନଙ୍କ ପ୍ରତି ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ମୋ ଏଡ଼ିଟରଙ୍କର ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆମ କ୍ୟାମେରା ଭାଇ, ଯିଏକି ଭାଇ କ୍ୟାମେରା ଧରିଛନ୍ତି, ତାଙ୍କୁ ତାଙ୍କ ତରଫରୁ ସେଇ ବୀର ଯବାନମାନଙ୍କ ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ। ଯାହା ହଉ, ସେମାନେ ଯେଉଁ ଆମ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଯେ ଆମେ ଚାଇନିଜ୍ ପ୍ରଡ଼କ୍ଟ ଆମେ ବ୍ୟବହାର କରିବାନି। ଆପଣମାନେ ଦେଖିପାରୁଥିବେ ଚୀନ ଆମମାନଙ୍କ ପ୍ରତି କେମିତି ଯୁଦ୍ଧ ଘୋଷଣା କରିଛି। ତେଣୁକରି ଧନ୍ୟବାଦ ଏଇଭଳିଆ ମହତ୍ ପଦକ୍ଷେପ ପାଇଁ ଏଇ ଭାଇମାନଙ୍କୁ ଆମ ଟିମ୍ ତରଫରୁ, ଆମ ଏଡ଼ିଟରଙ୍କ ତରଫରୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନଙ୍କର ଜୀବନଶୈଳୀ ଉଜ୍ଜଳମୟ ହେଉ। ଧନ୍ୟବାଦ, ଧନ୍ୟବାଦ ଚିତ୍ତରଞ୍ଜନ ବାବୁ।